ରୀତିରେ ପଳି ପଡ଼ିଛି ପୋଖରୀ। ବଡ଼ଜାତ ସମୟରୁ ବଲାଙ୍ଗୀର ସହରରେ ବଡ଼ ବଡ଼ ଜଳାଶୟ ରହିଥିଲେ ମଧ୍ୟ ବ୍ୟବହାର ଉପଯୋଗୀ ହୋଇପାରୁନି। ପୁର ପରିଷଦର ଅବହେଳା ଯୋଗୁଁ ପାଣି ଦୂଷିତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ପାଣିରେ ଭାସୁଛି କୁଢ଼ କୁଢ଼ ଆବର୍ଜନା। ମୁଇଁ କହିବା ଲାଗି ଚାହୁଁଛେ ବଲାଙ୍ଗୀର କଲେକ୍ଟର ମହାନ୍ସନ୍ଙ୍କୁ ଆଉ ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ଙ୍କୁ ଆଉ ବଲାଙ୍ଗୀର ମ୍ୟୁନିସିପାଲିଟି ଏଓକୁ ଯେ ବଲାଙ୍ଗୀରରେ କେନ୍ ବନ୍ଦ ଠିକ୍ ହିସାବରେ ଅଛି, କେନ୍ସି ବନ୍ଧ ବନ୍ଧରେ ଗାଈ ଗୋରୁ ବି ଗାଧବାର ଲାଇକ୍ ର ନାଇଁନ, ମଣିଷ ସେନେ ଗାଧୁଛନ୍, ତିନି ଚାରି ଦିନ ଗାଧଲା ପରେ ହସ୍ପିଟାଲରେ ପଡ଼ୁଛନ୍, ତାଙ୍କ ବେମାର ବାହାରି ଯାଉଛେ। ସରକାର ଇଟା ଦେଖି ଦେଖି କାଣା କରୁଛେ, ସରକାର ଯେ ଚେତାବନୀ ଦଉଛେ ଯଦି ନାଇଁ କରବେ ପନ୍ଦର ଦିନ ଭିତରେ ବନ୍ଧମାନର ପୁନରୁଦ୍ଧାର ବୋଲେ ପବ୍ଲିକ ରାସ୍ତାକେ ଉତରବେ, ସେଦିନ ଯାହା ବି ହେବା ବଲାଙ୍ଗୀର କଲେକ୍ଟର ଦାୟୀ ହେବା, ବଲାଙ୍ଗୀରର ଚେୟାରମ୍ୟାନ୍ ଦାୟୀ ହେବେ, ବଲାଙ୍ଗୀରର ଇଓ ଦାୟୀ ହେବେ ସେଦିନ ଘଟଣା ଉପରେ। ଚଳିତ ବର୍ଷ ଖରାଦିନ ଆରମ୍ଭରୁ ପୋଖରୀ ପୁନରୁଦ୍ଧାର ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଥିଲେ ବି ବ୍ୟୁଟିଫିକେସନ କାମକୁ ନାପସନ୍ଦ କରିଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ପ୍ରଥମେ ପୋଖରୀ ପୁନରୁଦ୍ଧାର ଏବଂ ପରେ ପୌର ପ୍ରଶାସନ ପକ୍ଷରୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେବ ବୋଲି କୁହାଯାଇଥିଲା। ବର୍ଷା ଦିନ ପୂର୍ବରୁ ସବୁ ପୋଖରୀ ପୁନରୁଦ୍ଧାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ ପୌରାଧ୍ୟକ୍ଷା। ଖରାଦିନ ସରିବାକୁ ଆଉ ମାତ୍ର ଅଳ୍ପ ଦିନ ବାକି ଥିବାରୁ ପୋଖରୀ ପୁନରୁଦ୍ଧାର ଦାବିରେ କନ୍ଧପାଲିପଡ଼ା, ତାଲପାଲିପଡ଼ା ଏବଂ ୱାର୍ଡ ନମ୍ବର 234 ମହିଳା ଓ ପୁରୁଷ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ କରିଥିଲେ। ଯେତେବେଳେ କାଉନସିଲ ବସିଲା ଆମେ ସେଦିନରୁ ସବୁ ବଲାଙ୍ଗୀର ଯେତେ 17 ବନ୍ଦ ଅଛେ ସବୁକେ ଯାଇକିରି ଆମେ ଦେଖିଛୁ, ଆଉ କେନ୍ତାକିରି ତାର ପଙ୍କ ଉଦ୍ଧାର ହେଇପାରିବା ସେ ଉପରେ ପ୍ରାୟୋରିଟି ଦେଇଥିଲୁ। ଆଉ ଯେନ୍ କଥା କହିଲେ ଆମର ମାନ୍ୟବର ବିଧାୟକ ମହୋଦୟ ଆସିକି ଦେଖିଥିଲେ ବୋଲିକିରି ସେ ଯେନ୍ କଥାଟା କହିଥିଲେ ଯେ ମହାରାଣୀ ସାଗରର କାମକେ ଅଟକେଇକି ରଖିଛନ୍, ସେଟା ନିହାତି ଭାବରେ ପୁରାପୁରି ଭୁଲ କଥା। କାହିଁ ଲାଗି ଏଇ ମହାରାଣୀ ସାଗର ଡିପିଆର୍ଟା ନାଇଁ ହେବାର ତାହେଲେ କିଛିଟା ଟେକ୍ନିକାଲ ସେକ୍ସନରେ ତ୍ରୁଟି ଥିବାର ଯୋଗୁଁ ସେଟା କାମଟା ବନ୍ଦ ହେଇକିରି ପଡ଼ିଥିଲା। ଆଉ ଆମର ଯେନ୍ ମହାରାଣୀ ସାଗରର ଟେଣ୍ଡର ବି ନାଇଁ ହେବାର ତାହେଲେ ଖାଲି ବଦନାମ କରାଯାଉଛେ, ମ୍ୟୁନିସିପାଲିଟି ସବୁ ବିକାଶକେ ଅଟକେଇକି ରଖିଛନ୍ ବୋଲିକିରି, ତ ସେଟା ପୁରାପୁରି ଭୁଲ କଥା। ମାନ୍ୟବର ମୁଖ୍ୟ ମାନ୍ୟବର ବିଧାୟକ ମହୋଦୟ ବି ଜାଣିସାରିଛନ୍ ଯେ ମ୍ୟୁନିସିପାଲିଟି କାମଟା ଷ୍ଟାର୍ଟ କରିବାର ଲାଗି ଯାଉଛନ୍, ସେଥିର ଲାଗି ଗୋଟେ ନିଜର କ୍ରେଡିଟ୍ ନେବାର ଲାଗି ଗୋଟେ ତାମାନେ ଷଡ଼ଯନ୍ତ୍ର କରିଛନ୍ ମ୍ୟୁନିସିପାଲିଟି ଉପରେ। ଅଭି ପ୍ଲାନ୍ ଇଏ ହେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେ ଇତନା ବଡ଼ା ୱାଟର ବଡି ରିଜୁନେସନ୍ କା ପ୍ଲାନ୍ ଲିଆ, ଏ ଦେଶ ମେ ବହୁତ ବଡ଼ା କଦମ ହେ। 1700 ୱାଟର ବଡିଜ କୋ ରିଜୁନେଟ କର ରହେ ନ୍ୟାଚୁରାଲ ତରିକା ସେ, କଂକ୍ରିଟ ଷ୍ଟିଲ ଷ୍ଟ୍ରକ୍ଚର ନହିଁ ହେ, ଖାଲି ବ୍ୟୁଟିଫିକେସନ ନହିଁ ହେ। ପାନି କା ସାଫ ହୋଗା, କିଚଡ଼ ନିକଲେଗା ପୁରା ରେଡ଼ି କରକେ, ଉସକୋ ପୁରା ଇକୋ ସିଷ୍ଟମ ବୋଲତେ ହେ ଜୋ ନ୍ୟାଚୁରାଲ ହାବିଟେଟ ବନା ରହେ ଇସମେ। ଇଧର ଜୋ ହମନେ ପୁରା ଓଡ଼ିଶା ଘୁମା ବୋଥ ଷ୍ଟେଟ, ୟହାଁ ପେ ଇତନା ଆଦମି ଲୋକ କା ସପୋର୍ଟ ମିଲ ରହେ। ଆମର ମ୍ୟାଡ଼ାମ ଜି ହେ ଔର କାଉନସିଲର୍ସ ଯୋ ବି ପବ୍ଲିକ କା ସପୋର୍ଟ, ଓ ଲେକ କା ସାଥ ବହୁତ ବଡ଼ା କନେକ୍ଟ ହେ ଇନକା। ସୋ ହମାର ଜିମ୍ମେଦାରୀ ହେ ବିଫୋର ବାରିଶ କା ସିଜନ ଇସକୋ ପୁରା ସାଫ କରକେ ସୁନ୍ଦର ବନାକେ ଅଚ୍ଛେ ଝିଲ ବନାନେ କେ ଲିଏ ହମ ଲୋକ ତୟାରୀ କର ରହେ। ଏଇଟା ମୁଇଁ କହିବା ଲାଗି ଚାହିଁବି କି ଆମର କାଉନସିଲ ହେଲା ବେଲୁ ଆମେ ଗୋଟେ ଜିନିଷ୍କେ ପହିଲା ପ୍ରାୟୋରିଟି ଦେଇଛୁ, ସେଟା ହେଉଛି ଆମର ବଲାଙ୍ଗୀରର ଯେତେ ବି ବନ୍ଦ ଅଛି। ଆମର ପହିଲା କାଉନସିଲ ମିଟିଂରେ ହିଁ ଆମେ ତୟ କରିଦେଇଥିଲୁ ଯେ ନିକେ ଆମେ ପହିଲା ବନ୍ଦର ଯେନ୍ଟା ବି ରିନୋଭେସନ ହଉ କି ବ୍ୟୁଟିଫିକେସନ ହଉ, ସେଟା କହିବାର ଆଗରୁ ତାର ଏକ୍ସାମେସନ ହେବାର ବହୁତ ଜରୁରୀ। ଆମେ ତାର ପଙ୍କ ଉଦ୍ଧାରକେ ପହିଲା ଏଇଟା କରିମୁ, କାଥରଲି ପାଣି ସଫା ହେଲେ ଯାକର ଯେନ୍ ବି ବ୍ୟୁଟିଫିକେସନ ହେବା କି ରିନୋଭେସନ ହେବା ସେଟା ଭଲ ଦିଶିବା। ଆଉ ଯେହେତୁ ଆମେ ତାର ଡିପିଆର ବି ରେଡ଼ି ହେଲାନ, ତାର ଟେଣ୍ଡର ପ୍ରକ୍ରିୟା ବି ସୁରୁ କରିଦେଲୁନ, ଆଉ ଯେ ଆମେ ବହୁତ ଜଲ୍ଦି ବିଫୋର ମନସୁନ ଆମେ ଏଇ ସବୁ ଜିନିଷକେ ଆମେ କରିକରି ଦେଖାମୁ। ଆଗକୁ ପୋଖରୀ ପୁନରୁଦ୍ଧାର ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଲୋକେ। ସହର ଭିତରେ ଥିବା ଅନେକ ଜଳାଶୟ ପାଣିରେ ଭର୍ତ୍ତି ହୋଇଛି, ଏପରିକି ପୁନରୁଦ୍ଧାର ପାଇଁ ଟଙ୍କା ଆସିଛି। ପୋଖରୀ ପଲିଟିକ୍ସ ଯୋଗୁଁ ପାଣିରେ ଭାସୁଛି ଦଲଦଲି, ଲୋକଙ୍କ ଦାବି କେବେ ପୁନରୁଦ୍ଧାର ହେବ ପୋଖରୀ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ।